ନମସ୍କାର ସାଙ୍ଗମାନେ, ମୁଁ କିରଣୀ କିରଣ ବ୍ଲଗ୍ସ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗ୍ରାଇଣ୍ଡର ସଫା କରିବା। ଗ୍ରାଇଣ୍ଡର ସଫା ମାନେ ବହୁତ ଅପରିଷ୍କାର ହେଇଛି, ବହୁତ ଦିନ ହେଇଗଲା ମୁଁ ସଫା କରିନି ଟୋଟାଲି, ଆଉ ଏତେ ପରିମାଣରେ ଅପରିଷ୍କାର ହେଇଛି। ମସଲା ପାଣି ଦେଇକି ଗ୍ରାଇଣ୍ଡ କଲେ ମାନେ ଚାରିକଡ଼ ବୋହିକି ଏତେ ପରିମାଣରେ ଅପରିଷ୍କାର ହେଇଯିବ। ଆସନ୍ତୁ ଆଜି କଲଗେଟ୍ ସାହାଯ୍ୟରେ ସଫା କରିବା କେତେ କ'ଣ ପରିମାଣରେ ସଫା ହେଉଛି। ଆସନ୍ତୁ, ମୁଁ ବାସନ ମଜା ନେଇ ଆସିଛି, ବାସନ ମଜାରେ କିଛିଟା କଲଗେଟ୍ ନେଇ ନେଇଛି, ସେ କଲଗେଟ୍ ସାହାଯ୍ୟରେ ମୁଁ ଚାରିକଡ଼ ଲଗେଇ ଦେଉଛି। ପାଣି ହେଲେ ଏଡ୍ କରିନି, ମାନେ ପାଣି ସେଇ ଯେଉଁ ବାସନ ମଜାରେ ଯେତକଟା ପାଣି ଧରିଥିବ ସେଇ ପାଣିରେ ମୁଁ ଚାରିକଡ଼େ ଲଗେଇ ଦେଉଛି। ଆଉ ଆମର ଗୁଡ଼ୁ ଗୋଟେ ଛୋଟିଆ ବ୍ରଶ ନେଇ ଆସିଛନ୍ତି, ସେଇ ବ୍ରଶ ସାହାଯ୍ୟରେ ସେମାନେ ମାନେ କଣାଗାରେ ଅଧିକ ପରିମାଣ ମଡ଼ି ଅଛି, ସେଇ ମଡ଼ିକାକୁ ସେମାନେ ବ୍ରଶ କରିଦେଉଛନ୍ତି, ହାଲକା ହାଲକା ମଟିକି ହାଲକା କରିଦେଉଛନ୍ତି। ଆଉ ଦେଖି ମାନେ ଚାରିକଡ଼େ ମାନେ ଗ୍ରାଇଣ୍ଡିଙ୍ଗ କଲେ ପାଣି ଦେଇ ଯଦି ମସଲାଟା ଗ୍ରାଇଣ୍ଡିଙ୍ଗ କରାହେବ ମାନେ ବୋହିକି ଚାରିକଡ଼େ ହେଇଯାଏ। ଆଉ ଦେଖି ଆସନ୍ତୁ ପୁରା ମାନେ ସଫା କରିବା, ଯେଉଁ ଗାରେ ମୋର ହାତ ପାଉନି ସେଇ ଗାରେ ମୁଁ ବ୍ରଶ ଲଗାଉଛି, ମାନେ ସାଇଡ୍ ଗାରେ ଯେଉଁ କୋଣ ଗାରେ ମାନେ ହାତରେ କି ମାନେ ବାସନ ମଜାରେ ଜୁତି ହେଉନି ସେ ଗାରେ ମୁଁ ମାନେ ସେ ବାସନ ମଜାରେ ଦେଇକି ଆଉ ଆମ ଚାମ ମାନେ ବ୍ରଶର ଓଲଟା ପଟେ ଗଳେଇ ଦେଇକି ଆଉ ସେ କଳାଗା ସଫା କରିବା ପାଇଁ ଯାଉଛି। ବହୁତ ପରିମାଣର ସଫା ମାନେ ମାନେ ଅପରିଷ୍କାର ହେଇଛି, ବହୁତ ପରିମାଣ ଅପରିଷ୍କାର ହେଇଛି। ଆଉ ଦେଖି ଦେଖନ୍ତୁ ମାନେ କଲଗେଟ୍ ତ ଆମ ଦାନ୍ତ ସଫା କରୁଛି, ଆଜି ଆସ ଗ୍ରାଇଣ୍ଡରର କେତେ ପରିମାଣରେ ପରିଷ୍କାର ହେଉଛି ଆସନ୍ତୁ। ଆଉ ଦେଖି ଦେଖନ୍ତୁ ମୁଁ ଚାରିକଡ଼େ ଲଗେଇ ସାରିଦେଲି, ଆଉ ଏପଟେ ବ୍ରଶ ମୁଁ ଗୋଟେ ବ୍ରଶ ନେଇଛି, ଆମର ଗୁଡ଼ୁ ଗୋଟେ ବ୍ରଶ ନେଇଛନ୍ତି, ଦୁଇଜଣ ସାରା ପୁରା ବ୍ରଶ ନେଇକି ସଫା କରିବାରେ ଲାଗିଯାଇଛେ। ଯାହା ମାନେ ସେ ସାଇଡ଼୍ର ଯେଉଁ କଣାଟା ଅଛି ସେ କଣାଟାରେ ମାନେ ମଳିଟା ମୁଁ ପରିଷ୍କାର କରିପାରୁନି, ସେ କଣାଟା ବ୍ରଶରେ ସୁବିଧା ହେଉନି କି ଆମର ବାସନ ମଜାରେ ମଧ୍ୟ ସେ କଣାଟାରେ ଗଳୁନି। ଆଉ ଦେଖି ଦେଖନ୍ତୁ ମୁଁ ଚାରିକଡ଼େ ଲଗେଇ ସାରିଦେଲି, ଏବେ ଗୋଟେ ମାନେ ଓଦା କନା ଟିକେ ଟିକେ ହାଲକା ଟିକେ ଟିକେ ପାଣି ଦେଇକି ଆଉ କଣାଟା ସାହାଯ୍ୟରେ ସଫା କରିବି। ହେଲେ ଏଇ ଯେଉଁ ସାଇଡ଼୍ରେ କଣାଟା ମାନେ ଏପାରି ସେପାରି କଣା ଅଛି ଟିକେ ମଝିରେ, ସେଇ କଣାଠାରେ ଟୋଟାଲି ମାନେ ମଳି ସଫା ହୋଇନି ସେ ଜାଗାଟାରେ, ଖାଲି ହାଲକା ଟିକେ ଟିକେ ସେ କଣାଟାରେ ପାଣି ଦେଇକି ଆଉ ପୋଛିକି ପରିଷ୍କାର କରିଦେଉଛି। ଦେଖନ୍ତୁ ପୁରା ପରିଷ୍କାର ହେଇଗଲା, ଯେଉଁ ଗାଁରେ ପୋଛୁଛି ସେ ଗାଁରେ ପୁରା ପରିଷ୍କାର ଏମିତି ଦେଖାଯାଉଛି। ହେଲେ ଏଇ ପଛ ସାଇଡ଼୍ଟା ମୋତେ ଲାଗୁଛି ଟିକେ ଟିକେ ଅଛି, ସେ ଗା ଆଉ ଟିକେ ଟିକେ ବ୍ରଶ କରିବା ପାଇଁ ପଡ଼ିବ। ଆଉ ଦେଖି ଦେଖନ୍ତୁ ମାନେ ଗ୍ରାଇଣ୍ଡର ତ ସମସ୍ତଙ୍କ ଘରେ ୟୁଜ୍ ହେଉଛି, କଲଗେଟ୍ ମଧ୍ୟ ସମସ୍ତଙ୍କ ଘରେ ୟୁଜ୍ ହେଉଛି, ଘରୋଇ ଉପକରଣରେ ଆମ ଗ୍ରାଇଣ୍ଡର ସଫା କରାହେବ। ଆଉ ଦେଖି ଦେଖନ୍ତୁ ମାନେ ସେ ସାଇଡ଼୍ ଗାରେ ଟିକେ ଟିକେ ଥିଲା ସେ ଗାରେ ଯାହାକି ଆଉ ଟିକେ ବ୍ରଶ କରିଦେଲେ ଦେଖନ୍ତୁ ସାମ୍ନା ପଟେ ପୋଛାପୋଛି ସରିଗଲା, ହେଲେ କେତେ ସୁନ୍ଦର ପରିଷ୍କାର ଦେଖାଯାଉଛି, ପୁରା ନୂଆ ଟାଇପ୍ର ଦେଖାଯାଉଛି, ସେମିତିକି ଏଇ କେବେ କିଣିକି ଅଣା ହେଇଛି, ଏତେ ସୁନ୍ଦର ଦେଖାଯାଉଛି, ସଫା ହେଇଛି ଏତେ ସୁନ୍ଦର। ଆଉ ଦେଖି ସେଇ ସାଇଡ଼୍ଟା ସଫା ହେଲାନି, ମାନେ ଗୋଟେ ଆମର ସେ ଦାନ୍ତ ଫୁଡ଼ା ହୁଏ ସେଇ ମାନେ ସେଇ ଯେଉଁ ଦାନ୍ତ ଇଏ କରନ୍ତି ଖାଇସାରିକି ସେଇ ଝୁଡ଼ି ଗୋଟେ ନେଇ ଆସିଛନ୍ତି, ସେଇ ଝୁଡ଼ି ସାହାଯ୍ୟରେ ସେଇ ଆମର କଣାଟାକୁ ପୁରା ପରିଷ୍କାର କରିଦେଲେ ଆମର ଗୋଡ଼ୁ। ଆଉ ଦେଖି ମୋ ପୋଛି ପୋଛା ପୁରା ପରିଷ୍କାର କରିଦେଉଛି, ଦେଖନ୍ତୁ ଆଉ କେଉଁ ଜାଗାରେ ମଧ୍ୟ ଟିକେ ବି ମଳି ରହୁନି, ଦେଖନ୍ତୁ ପୁରା ପରିଷ୍କାର ହେଇଗଲା। ଆଉ ଜାଗାରେ ଟିକେ ଅପରିଷ୍କାର ଦେଖାଯାଉଛି ସେ ଗାଁରେ ଆଉ ଟିକେ ଖାଲି ସ୍ଲାଇଟ୍ ସେ କଣାଟାରେ ଅଳ୍ପ ଟିକେ ପାଣି ନେଇକି ଆଉ ଅଣ୍ଡାଳି ଦେଉଛି। ଦେଖନ୍ତୁ ଗ୍ରାଇଣ୍ଡର ଆମର ପାଖାପାଖି ପୁରା ସଫା ହେଇଗଲାଣି, ଦେଖନ୍ତୁ ବଟନ୍ଟା ମଧ୍ୟ ପୁରା ପରଫେକ୍ଟ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ, ଆଉ ଗ୍ରାଇଣ୍ଡରଟି ମୋର ବହୁତ ସୁନ୍ଦର ସଫା ହେଇଗଲା। ବାଏ।